କୁନି କଣ୍ଠରେ ମହାଗ୍ରନ୍ଥ ଗୀତା, ଭାଇ ଭଉଣୀଙ୍କ କଣ୍ଠରୁ ଭାଗବତ ଶୁଣିବାକୁ ଘରେ ବସୁଛି ଭାଗବତ ଟୁଙ୍ଗି। ନିଜ ପାଠପଢ଼ା ସହ ଗୀତା ଭାଗବତ ପଢ଼ି ଭାଷ୍ୟକାର ଭଳି ଲୋକଙ୍କୁ ବୁଝାଉଛନ୍ତି ଭାଇ ଭଉଣୀ। କଳି ଯୁଗରେ ଧର୍ମର ମହତ୍ଵ ବୁଝି ନାମ ସଂକୀର୍ତ୍ତନକୁ ଗୁରୁତ୍ୱ ଦେବା ଲାଗି କୁନି ପିଲାଙ୍କ ବାର୍ତ୍ତା। ଖେଳକୁଦ ଛାଡ଼ି ଗୀତା ଭାଗବତ ପଠନରେ ରୁଚି। ଭାଗବତ ଗୀତାର 17 ଶ୍ଳୋକକୁ ଗୋଟିଏ ମିନିଟ୍ରେ ପାଠ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ। ଦୁଇ ଭାଇ ଭଉଣୀ, ଜଣଙ୍କ ବୟସ 12 ହୋଇଥିବା ବେଳେ ଆଉ ଜଣଙ୍କ ବୟସ 9 ହେବ, ହେଲେ କଣ୍ଠରୁ ବାହାରୁଛି ଅନର୍ଗଳ ମହାଗ୍ରନ୍ଥ ଗୀତା। ଆଧୁନିକ ଯୁଗରେ ଆଧ୍ୟାତ୍ମିକ ଚେତନା ଓ ସାଧନାରେ ମଗ୍ନ ଏହି ଦୁଇ ଭାଇ ଭଉଣୀ। ଯାଜପୁର ପୌରପାଳିକା ଅନ୍ତର୍ଗତ ବିବିସରାଇ ଗ୍ରାମର ଏହି ଦୁଇ ଭାଇ ଭଉଣୀ ମହାଗ୍ରନ୍ଥ ଗୀତାର 10ମ ଓ 9ମ ଅଧ୍ୟାୟ ମୁଖସ୍ଥ କରିବା ସହ ଭାଗବତ ଗ୍ରନ୍ଥର ଅନେକ ରୋଚକ ଅଧ୍ୟାୟ ସହ ହନୁମାନ ଅଷ୍ଟକ, ବଜରଙ୍ଗ ବାଣ, ବିଷ୍ଣୁ ସହସ୍ରନାମ, ରାମଚରିତ ମାନସ ଭଳି ଅନେକ ଉପାଖ୍ୟାନ ସାଧନ କରି ବେଶ ଚର୍ଚ୍ଚାରେ ଅଛନ୍ତି। ଛୋଟ ବୟସରୁ ଏମାନଙ୍କ ମୁହଁରେ ଗୀତା ଭାଗବତ ପ୍ରବଚନ ଶୁଣିବାକୁ ଘରେ ବସୁଛି ଭାଗବତ ଟୁଙ୍ଗି। ଲାଗୁଛି ବୟସ୍କ ଶ୍ରୋତାଙ୍କ ଭିଡ଼, ଭବିଷ୍ୟତରେ ସାଧୁ ହୋଇ ଭାଷ୍ୟକର ହେବା ଲକ୍ଷ୍ୟ ରଖିଥିବା କହିଛନ୍ତି କୁନି ଗୀତାପ୍ରେମୀ। ଆଧୁନିକତାର ସ୍ପର୍ଶରେ କଳିଯୁଗରେ ମିଛର ମାୟାର ସମାଜରେ ଧାର୍ମିକ ଭାବନା ହଜିଯାଉଛି। ଧର୍ମ ଏକାସିନା ମହତପଣିଆ, ଆଉ ସବୁ ଅଢ଼େଇ ଦିନିଆ, ଏହି ବାର୍ତ୍ତା ପ୍ରବଚନ ମାଧ୍ୟମରେ ବୁଝାଉଛନ୍ତି କେହି ବୟସ୍କ ନୁହନ୍ତି ଦୁଇ କୁନି ଭାଇ ଭଉଣୀ। ଧାର୍ମିକ ଭାବନା ଜାଗ୍ରତ ରହିଲେ ମଣିଷ ଲୋଭ ମୋହରୁ ନିବୃତ ରହି ଶାନ୍ତି ମୈତ୍ରୀର ସ୍ଥାପନା କରିବା ଲାଗି ଗୀତା ଓ ଭାଗବତ ପାଠନ ଓ ଶ୍ରବଣର ଆବଶ୍ୟକତା ରହିଛି। ଯାଜପୁର ବିବିସରାଇ ଅଞ୍ଚଳର ସାଇ ଆଦ୍ୟାଜ୍ୟୋତି ମିଶ୍ର, ଯାହାକୁ 12 ସେ 7ମ ଶ୍ରେଣୀରେ ପଢ଼ୁଥିବା ବେଳେ ଅଭିରାମ ମିଶ୍ର ବୟସ 9 ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ସାଇ ଆଦ୍ୟାଜ୍ୟୋତି ଗୀତାର 18 ଅଧ୍ୟାୟ ମଧ୍ୟରୁ 10ମ ଅଧ୍ୟାୟ ପ୍ରାଞ୍ଜଳ ମୁଖସ୍ଥ କରିସାରିଥିବା ବେଳେ ଅଭିରାମ 9ମ ଅଧ୍ୟାୟକୁ ମୁଖସ୍ଥ କରିସାରିଛନ୍ତି। ଡିଜିଟାଲ ଯୁଗରେ ମନୋରଞ୍ଜନକୁ ବାଦ ଦେଇ ଏହି ଦୁଇ ଭାଇ ଭଉଣୀ ଗୀତାର ଶ୍ଳୋକକୁ ସଂସ୍କୃତରେ ପାଠ କରି ହିନ୍ଦୀ ଭାଷାରେ ପ୍ରବଚନ ଦେଉଛନ୍ତି। ନିଜ ପାଠପଢ଼ା ସହ ଗୀତା ଭାଗବତ ପଢ଼ି ଭାଷ୍ୟକାର ଭଳି ଲୋକଙ୍କୁ ବୁଝାଇବା ଜ୍ଞାନ ଭଗବାନ ଦେଉଥିବାରୁ ସେପରି କରିପାରୁଥିବା କହିଛନ୍ତି। ମୁଁ ଠାକୁରଙ୍କ କୃପାରୁ, ସମସ୍ତଙ୍କ ଆଶୀର୍ବାଦରୁ 10 ଅଧ୍ୟାୟ କମ୍ପ୍ଲିଟ୍ କରିଛି ଆଉ ମୋ ସାନ ଭାଇ ପାଖାପାଖି 9 ଅଧ୍ୟାୟ କମ୍ପ୍ଲିଟ୍ ସାରିସାରିଲେଣି। ଆମେ ଆଉ କିଛି ଦିନ ପରେ ଚେଷ୍ଟା କରୁଛୁ ପୁରା ସାରିବା ପାଇଁ। ଏମିତି ସ୍କୁଲ ତ ରହିଯାଉଛି, ହେଉନି, ତଥାପି ଆମେ ଚେଷ୍ଟା କରୁଛୁ ସାରିବା ପାଇଁ। ଏଇଟା କଳିଯୁଗ, ଯେହେତୁ ଲୋକମାନଙ୍କ ପାଖରେ ବେଶୀ ସମୟ ନାହିଁ ଭଗବାନଙ୍କୁ ଦେବା ପାଇଁ, ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ହିତ ପାଇଁ, ଲୋକମାନେ କେମିତି ଦୁନିଆର ସତଟା କ'ଣ ଜାଣିପାରନ୍ତୁ ସେଇଥିପାଇଁ ସବୁ ପ୍ରୟାସ କରୁଛୁ। ଗୀତାର 18 ଅଧ୍ୟାୟରୁ 9 ଅଧ୍ୟାୟ, ଆଉ ହନୁମାନ ଅଷ୍ଟକମ୍, ବଜରଙ୍ଗ ବାଣ, ଆଉ ହନୁମାନ ଚାଳିଶା, ଆଉ ତା ସାଙ୍ଗରେ ବିଷ୍ଣୁ 108 ନା, ତାପରେ ଗଣେଶଙ୍କ ଦ୍ୱାଦଶ ନା, ଆଉ ନୀଳ ସରସ୍ୱତୀ ସ୍ତୋତ୍ରମ୍। ଯେତେବେଳେ ଆମର ଶନିବାର ରବିବାର ଥାଏ ସେତେବେଳେ ଆମେ ବାବାଙ୍କ ପାଖରେ ରହିକି ସେଇଟା ଶିଖୁ। ଆମକୁ ଯେତେବେଳେ କରୋନା ଚାଲିଥିଲା, କରୋନା ସମୟଟା ଆମ ପାଇଁ ବହୁତ ମାନେ କିମ୍ତି ଥିଲା। ସେତେବେଳେ ଆମେ ଯେତେବେଳେ ଆମର ଆଶ୍ରମରୁ କିଛି ବାବା ମାନେ ଆସିକି କହିଲେ ଏଇଟା ଶିଖ, ତାପରେ ଆମେ ଯେତେବେଳେ ଶିଖିଲୁ ଆମକୁ ଫାର୍ଷ୍ଟ ଫାର୍ଷ୍ଟ ମଜା ଆଇଲା, ତାପରେ ଆମେ ଶିଖିଲୁ ଆମକୁ ମଜା ମଜା କରୁ କରୁ ଆମର ଅଧ୍ୟାୟ କେତେବେଳେ ହେଇଗଲା ଆମେ ବି ଜାଣିପାରିଲୁ। ସାଇ ଆଦ୍ୟାଜ୍ୟୋତି ଭାଗବତ ଗୀତାର 17 ଶ୍ଳୋକକୁ ଗୋଟିଏ ମିନିଟ୍ରେ ପାଠ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇସାରିଛନ୍ତି।
ଏବେ 111 ଶ୍ଲୋକକୁ 8.5 ମିନିଟ୍ରେ ପାଠ କରି ୱାର୍ଲ୍ଡ ବୁକ୍ ରେକର୍ଡ ଲାଗି ମନୋନୀତ ହୋଇଥିବା ବାପା କହିଛନ୍ତି। ପରିବାରର ପୂର୍ବଜମାନେ ଗୀତା ଭାଗବତରେ ପାଣ୍ଡିତ୍ୟ ଅର୍ଜନ କରିଥିବା ବେଳେ ଏହି ଦୁଇ ପିଲା ଆଧୁନିକତାରୁ ଦୂରରେ ରହି ଆଧ୍ୟାତ୍ମିକ ଭାବନା ରଖୁଥିବାରୁ ସେ ବେଶ୍ ଖୁସି ଥିବା କହିଛନ୍ତି। ସେପଟେ ମୋବାଇଲ୍ ଯୁଗରେ ଆଉ ଭାଗବତ ଡୁଙ୍ଗି ଲୀନ ହୋଇଯାଇଥିବାରୁ ଗୀତା ଭାଗବତ ବିଭିନ୍ନ ଧର୍ମ ପୁରାଣ ବିଷୟରେ ଜାଣିବା ଓ ଶୁଣିବାକୁ ମିଳୁନଥିବାରୁ ଏହି ଦୁଇ ଭାଇ ଭଉଣୀ ସୁନ୍ଦର ଭାବେ ଦେଉଥିବା ପ୍ରବଚନ ଶୁଣିବାକୁ ଆସିଥିବା କହିଛନ୍ତି ମହିଳା ଶ୍ରଦ୍ଧାଳୁ। ଆମ ଏଇ ପୁଅ ଝିଅ ଦୁଇଟା ଆମର ଝିଆରୀ ପୁତୁରା ହେବେ, ମାନେ ଛୋଟବେଳୁ ପ୍ରାକ୍ଟିସ୍ କରୁଛନ୍ତି। ଏତେ ଛୋଟ ବୟସରେ ଠାକୁରଙ୍କର ଲାଇନ୍ ଉପରକୁ ସେମାନେ ଯାଇଛନ୍ତି। ସେମାନେ ଯେତେବେଳେ ଏଠି ଶ୍ରୀମଦ ଭାଗବତ ପାଠ କରନ୍ତି, ଆମେ ସମସ୍ତେ ଏଠି ବସିକିରି ସବୁ ଶୁଣୁ। ସେ ବି ଛୋଟ ଛୋଟ ଛୁଆ ବହୁତ ଭଲ ଭାବରେ ବୁଝେଇ ଦିଅନ୍ତି, ଆମକୁ ବହୁତ ଭଲ ଲାଗେ ବି ଶୁଣିବା ପାଇଁ। ମାନେ ଏତେ କମ୍ ବୟସରେ ଛୋଟ ଛୋଟ ଛୁଆ ଦୁଇଟି ପାଠପଢ଼ା ସହିତ ଠାକୁରଙ୍କର ଲାଇନ୍ ଉପରେ ଯାଇକିରି ଯେଉଁ ଠାକୁରଙ୍କର ବିଷୟରେ ସବୁ ପ୍ରବଚନ ଦେଉଛନ୍ତି, ଆମକୁ ସେଇଟା ଖୁସି ଲାଗେ। ଆମେ ପ୍ରତିଦିନ ଆସିକିରି ଏଠି ସମସ୍ତେ ଭଉଣୀ ମାଆ ମାନେ ସବୁ ଆସିକି ଏଠି ବସିକି ଶୁଣୁ। ଛୋଟ ବୟସରେ ଖେଳକୁଦ ଛାଡ଼ି ଗୀତା ଭାଗବତ ପଠନରେ ରୁଚି ରଖିଥିବା ଏହି କୋମଳମତୀ ଭାଇ ଭଉଣୀଙ୍କ ପ୍ରତିଭା ସାଧାରଣରେ ପ୍ରଶଂସନୀୟ ହୋଇଛି। ଯାଜପୁରରୁ ପରମେଶ୍ୱର ବେଉରିଆଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ।